ବଜେଟ୍ଟି ଆକ୍ଚୁଆଲି ଏକ ଏକ ଲଙ୍ଗ୍ ଟର୍ମ ବଜେଟ୍ଟି ହେଇଛି। ଆପଣ ଲାଷ୍ଟ ଇୟରକୁ ଯଦି ଆପଣ କମ୍ପାରିଜନ୍ କରିବେ ତ ଲାଷ୍ଟ ଇୟରରୁ ଏ ଇଏ ଏ କରେଣ୍ଟ ଇୟରକୁ ବଜେଟ୍ରେ ମୋର ଦେନ୍ 12% ଆଲୋକେସନ୍ କରାଯାଇଛି। ରାଇଟ୍ ଆଉ ଏ ବଜେଟ୍ର ଗୋଟିଏ ଡିମେରିଟ୍ ଅଛି, ଏ ଯେଉଁ ମଧ୍ୟବର୍ତ୍ତୀ ଲୋକ ଯେଉଁ ମିଡିଲ୍ କ୍ଲାସ୍ ଲୋକ ଅଛନ୍ତି ସେମାନଙ୍କୁ ବେଶୀ ଆଡ୍ରେସ୍ କରାଯାଇନି ଡାଇରେକ୍ଟଲି। ଫର୍ ଏକ୍ସାମ୍ପଲ୍ ଯେମିତି ମୁଁ ଟ୍ୟାକ୍ସ ପେୟର, ଆପଣ ଟ୍ୟାକ୍ସ ପେୟର, ତେଣୁ ସେ ଟ୍ୟାକ୍ସ ପେୟରଙ୍କୁ ଡାଇରେକ୍ଟ ବେନିଫିଟ୍ କିଛି ନାହିଁ, କିନ୍ତୁ ତାଙ୍କର ଭିତ୍ତିଭୂମିକୁ ମାନେ ମାନେ ସୁଧାର ଆଣିବା ପାଇଁ ବହୁତ ଖର୍ଚ୍ଚ କରାଯାଇଛି ଟ୍ରାନ୍ସପୋର୍ଟ ଆଣ୍ଡ ଲଜିଷ୍ଟିକରେ। ଯେଉଁ ଗତିଶକ୍ତି ଯେଉଁ ମିଶନଟା ଅଛି ସେ ଗତିଶକ୍ତି ମିଶନରେ ବହୁତ ପଇସା ଖର୍ଚ୍ଚ କରାଯିବ। ଆଉ ଯେଉଁ ଆମର ଫାଇନାନ୍ସ ମିନିଷ୍ଟର କହିଲେ ଶ୍ରୀ କେବଳ ଜାନୁଆରୀ ମାସରେ ଆମର ଯେଉଁ ଆଉଟ ଅଫ 39.some crore ରୁପିଜ 1,40,00,000 ଆମର GST କଲେକ୍ସନ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏ ବଜେଟ୍ ଗୋଟିଏ ଦୀର୍ଘମିଆଦୀକୁ ଦେଖିକି କରାଯାଉଛି, କେମିତି ଫ୍ୟୁଚରରେ ଇଣ୍ଡିଆ କେମିତି ତାଙ୍କର ଯେଉଁ ଗ୍ରୋଥ ତାଙ୍କର ଯେଉଁ ଟାର୍ଗେଟ୍ ରଖିଛନ୍ତି 9.2, କେମିତି 9.2 ଗ୍ରୋଥ ଆଚିଭ୍ କରିପାରିବ। ଅଲରେଡି ଇନ୍ ପ୍ରି ପାଣ୍ଡାମିକରେ ଏଗ୍ରିକଲଚର ଭଲ କରୁଥିଲା, ତେଣୁ ଲାଷ୍ଟ ବଜେଟ୍ରେ ସେମାନେ ଏଗ୍ରିକଲଚରକୁ ଏମ୍ଫାସିସ୍ ଦେଇଥିଲେ। ତେଣୁ ଇଏ ବଜେଟ୍ ସେମାନେ କ'ଣ କରୁଛନ୍ତି, ଟୁରିଜିମ୍ ଯେଉଁଟା ନେଗ୍ଲେକ୍ଟେଡ୍ ସେକ୍ଟର ଥିଲା ସେ ଟୁରିଜିମ୍କୁ ଆକ୍ଚୁଆଲି ବହୁତ ଏମ୍ଫାସିସ୍ ଦେବାକୁ ଚାହୁଁଛନ୍ତି। ତେଣୁ ଟୁରିଜିମ୍ରେ ଯେଉଁ ପର୍ବତମାଳା କଥା କଥା ଯାଉଛନ୍ତି, ତେଣୁ ଟୁରିଜିମ୍ରେ ଏ ଯେଉଁ ପ୍ରି ପାଣ୍ଡାମିକ ଟୁରିଜିମ୍ ହୋଟେଲ ଇଣ୍ଡଷ୍ଟ୍ରି ବହୁତ ସଫର ହୋଇଥିଲା, ତେଣୁ ସେମାନେ ଟୁରିଜିମ୍ରେ ବହୁତ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଯେଉଁ ରୋଡ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ନୀତିନ ଗଡ଼କରୀ ଆଜି ପ୍ରେସ୍ କନଫରେନ୍ସ କରି କହିଲେ, ଯେଉଁ ଆମର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସେଠି ଆପଣ ଯେଉଁ କନେକ୍ଟିଭିଟି ନାହିଁ ସେଠୁ ଆମେ କ'ଣ କରାଯିବ, ରୋପିଂ କରାଯିବ। ରୋପିଂ କଲେ କ'ଣ ହେବ, ଟୁରିଜିମ୍ ବଢ଼ିବ। ଟୁରିଜିମ୍ ବଢ଼ିଲେ ବଢ଼ିଲେ କ'ଣ ହେବ, ଆମର GDP ବଢ଼ିବ। ତେଣୁ GDP ବଢ଼ିଲେ ଆମ ଇକୋନୋମି ବଢ଼ିବ। ତେଣୁ ସୋ ହୋଇନ୍ ଆମ ହୋଇନ୍ ଆର ଇକୋନୋମିକ ଇନ୍ ଦ ଗ୍ରୋଥ ପାଥ୍, ୱି ନିଡ୍ ଟୁ ହିଟ୍ ଅନ୍ ଲାଇକ୍ ଇନ୍ ସର୍ଭିସ୍ ଆଣ୍ଡ ଇଣ୍ଡଷ୍ଟ୍ରି ସେକ୍ଟର ଆଣ୍ଡ ଏଇ ବଜେଟ୍ରେ ଆକ୍ଚୁଆଲି ସେୟା କରାଯାଉଛି। ଆଉ ଏଥରକ ଏଜୁକେସନ ବି ବହୁତ ଏମ୍ଫାସିସ୍ ଦିଆହଉଛି, ପ୍ରତି ଲାଙ୍ଗୁଏଜ୍ ପାଇଁ ପ୍ରତି ଗୋଟିଏ ଚ୍ୟାନେଲ ଖୋଲିବ, ସରି ପ୍ରତି କ୍ଲାସ୍ ପାଇଁ। ତେଣୁ ଏଇ ଯେଉଁ ଯେଉଁ ଷ୍ଟାଟିଷ୍ଟିକ୍ ଆସିଥିଲା ଯେ 20-25% ଯେଉଁ ଷ୍ଟୁଡେଣ୍ଟ କେବଳ ଏଇ ଯେଉଁ ଆମର 5G କନେକ୍ଟିଭିଟିରେ କେବଳ ଟିଚିଂ ହେଇପାରୁଛି, ତେଣୁ ବର୍ତ୍ତମାନ ଚ୍ୟାନେଲ ଦ୍ୱାରା ଦେଲେ କ'ଣ ଯେଉଁ ସେ 25ଟା କନଭର୍ଟ ହେଉ 75% ହେଇଯିବ। ତେଣୁ ଏଇ ଅନୁସାରେ ଏଇ ବଜେଟ୍ଟା ଏଇ ଦୃଷ୍ଟିକୋଣରୁ ଦେଖାହେଲେ ବଜେଟ୍ ହେଉଛି ଗୋଟିଏ ଭଲ ବଜେଟ୍। ଡକ୍ଟର ଚିନା, ମାନେ ଇନ୍ ସର୍ଟ ଯଦି ଆମେ କହିବା, ମାନେ ଏ ବଜେଟ୍ ହେଉଛି ମିକ୍ସ ଅଫ୍ ସର୍ଟ ଟର୍ମ ବୁଷ୍ଟ ଏବଂ ଲଙ୍ଗ୍ ଟର୍ମ ଷ୍ଟ୍ରକ୍ଚରାଲ ଏମ୍ଫାସିସ୍, ମାନେ କୁହାଯାଉଛି କି ବଜେଟ୍ର ହେଉଛି ହଲମାର୍କ। ଆପଣ ଏଥିରେ କେତେ ଦୂର ଏକମତ ହେବେ? ଆକ୍ଚୁଆଲି ଏ ବଜେଟ୍ରେ ମେନ୍ ଏମ୍ଫାସିସ୍ ଦିଆଯାଇଛି, ଆପଣ ଯଦି ଭଲ କରି ପଢ଼ିବେ, ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ କରାହଉଛି। ଷ୍ଟ୍ରକ୍ଚରାଲ ଯେଉଁ ପ୍ରି ପାଣ୍ଡାମିକ ହିଟ୍ରେ ଯେଉଁ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରାଲ ରିଫର୍ମ ଦରକାର ହଉଥିଲା, ତେଣୁ ଏଇଟା ଯେଉଁ ସର୍ଟ ଟର୍ମ ଗୋଲ୍କୁ ଲାଷ୍ଟ ବଜେଟ୍ରେ ଏମ୍ଫାସିସ୍ ଦିଆଯାଇଥିଲା, କିନ୍ତୁ ସର୍ଟ ଟର୍ମ ଗୋଲ୍ରେ ସେମାନେ ଏମ୍ଫାସିସ୍ କରିବେ। ମାକ୍ସିମମ୍ ଏମ୍ଫାସିସ୍ ସେମାନେ ଦେଇଥାନ୍ତେ ହେଲ୍ଥ ଆଉ ଏଜୁକେସନରେ, ଯେଉଁଟା ହେଲ୍ଥ ଆଣ୍ଡ ଏଜୁକେସନରେ ମାକ୍ସିମମ୍ ଏମ୍ଫାସିସ୍ ଯେତେ ଦେଇନାହାନ୍ତି। ମାନେ ଷ୍ଟ୍ରକ୍ଚରାଲ ରିଫର୍ମ କରିବା ପାଇଁ ଫ୍ୟୁଚରରେ ସେମାନେ ଇଣ୍ଡଷ୍ଟ୍ରିକୁ ବୁଷ୍ଟ କରୁଛନ୍ତି, ଆଉ ଆମର ଟୁରିଜିମ୍ ସେକ୍ଟରକୁ ବି ବୁଷ୍ଟ କରୁଛନ୍ତି, ଆଉ ଟୁରିଜିମ୍ ସେକ୍ଟର ବୁଷ୍ଟ କର ଆଉ ଏଜୁକେସନ ବି ବୁଷ୍ଟ କରୁଛନ୍ତି, ଆଉ ସେଇ ସହ ସେମାନେ କହୁଛନ୍ତି ଗୋଟେ ଡିଜିଟାଲ ୟୁନିଭର୍ସିଟି ହବ। ତେଣୁ ତା ଦେହରେ କ'ଣ ହେଲେ କ'ଣ, ଏଇଟା ଯେଉଁ ଡିଜିଟାଲ ଇକୋନୋମିକ ଗୋଟେ ବଡ଼ ବୁଷ୍ଟ ଆସିବ। ଆଉ ସେମାନେ ବର୍ତ୍ତମାନ ଦେଖିଲେ ବର୍ତ୍ତମାନ ଯେଉଁ FDIର ପରସେଣ୍ଟେଜ୍ ଅଛି 1.9, ତେଣୁ ସେମାନେ ନେକ୍ସଟ ଇୟର କ'ଣ କରୁଛନ୍ତି, FDIର ପରସେଣ୍ଟେଜ୍ ସେମାନେ 2-3% କରିବାକୁ ଯାଉଛନ୍ତି, ଆଉ 2-3% FDI କରିବାକୁ ଯାଉଛନ୍ତି। ଆଉ ସେମାନେ 400 ବନ୍ଦେ ଭାରତ ଟ୍ରେନ୍ ଗଢ଼େଇବେ, କାରଣ ଓଡ଼ିଶାକୁ କ'ଣ ରେଳ ବଜେଟ୍ରେ ମିଳିଛି ଅର୍ ଅଲ୍ ଇଣ୍ଡିଆ କେତେ, ସେଟା ସେ ଡକ୍ୟୁମେଣ୍ଟ ଆମେ ପର୍ଯ୍ୟନ୍ତ ପଢ଼ିନୁ, କିନ୍ତୁ ସେ ଡକ୍ୟୁମେଣ୍ଟ ପଢ଼ିଲେ କ୍ଲିଅର ହେଇଯିବ। କିନ୍ତୁ ବଜେଟ୍ରେ ସେମାନେ ଏତିକି ହିଣ୍ଟ ଦେଇଛନ୍ତି, କିନ୍ତୁ ଏ ଯେଉଁ ରେଲୱେ ଇନଫ୍ରାଷ୍ଟ୍ରକ୍ଚରରେ 400 ବନ୍ଦେ ଭାରତ ଆମେ ଟ୍ରେନ୍ ଚଲେଇବୁ, ଆଉ ବହୁତ ଏୟାରପୋର୍ଟ କରିବୁ, ବହୁତ ଲାଇକ୍ ଯେଉଁ ପାହାଡ଼ିଆ ଅଞ୍ଚଳରେ ରୋପ କରାଯିବ, ଆଉ ଆଉ ଯେଉଁ ଏଗ୍ରିକଲଚରରେ ସେମାନେ ଯେଉଁମାନେ ଦେଇଛନ୍ତି ଯେଉଁ ଷ୍ଟ୍ରକ୍ଚରାଲ ରିଫର୍ମ, ସେମାନେ ଟେକ୍ନୋଲୋଜି ଓରିଏଣ୍ଟେଡ୍ କରିଛନ୍ତି, ଡ୍ରୋନ୍
କେମିତି କରିବେ ନାଇଁ ଆଉ ଡକ୍ଟର ତାଙ୍କର ଜେନା ମାକ୍ସ ଦେଖନ୍ତୁ ପଇସାଟା ଡେବିଟ୍ ସାଧାରଣ ଲୋକ କରିବାର ମାକ୍ସ ଏତେ କିଛି କେତେ ବୁଝନ୍ତିନି ସାଧାରଣ ଲୋକ ଏତେ କିଛି ବୁଝନ୍ତିନି ସାଧାରଣ ଲୋକ ଦୁଇ ତିନିଟି କଥା ଉପରେ ଫୋକସ୍ କରନ୍ତି କି ତାଙ୍କର କ'ଣ ଶସ୍ତା ହେବ କ'ଣ ମହଙ୍ଗା ହେବ ସେମାନଙ୍କର ପେଟ୍ରୋଲ କେତେ ବଢ଼ିଲା କି ଡିଜେଲ କେତେ ବଢ଼ିଲା ଖାଇବା ଜିନିଷ କ'ଣ ମହଙ୍ଗା ମାନେ ମହଙ୍ଗା ହେଲା ବା ଶସ୍ତା ହେଲା ତାକି ସେମାନେ ସେଥିରୁ ଉପକୃତ ହେବେ ଇନକମ୍ ଟ୍ୟାକ୍ସ ସ୍ଲାବ ବଢ଼ିଲା କି ଅପରିବର୍ତ୍ତିତ ରହିଲା କି କମିଲା ସେଥିରୁ ସେମାନେ ଫାଇଦା ପାଇବେ କୃଷି ଖାସ କରି ଚାଷୀ MSP ସେମାନଙ୍କର ବୃଦ୍ଧି ହେଲା ନାହିଁ କାରଣ ସେମାନେ ଯେଉଁ ହିସାବରେ ବର୍ତ୍ତମାନ ଚାଷୀମାନେ ସବୁ ଜାଗାରେ ସଫର କରୁଛନ୍ତି ତେଣୁ MSP ଗୋଟେ ବଡ଼ ଫୋକସ୍ ପଏଣ୍ଟ ଥିଲା ଯେଉଁଥିପାଇଁ ବର୍ତ୍ତମାନ MSPର ଯଦି ଆମେ କହିବା କି ଯେଉଁ ବଜେଟ୍ ଆଲୋକେସନ୍ ବଢ଼ାଯାଇଛି ତା ସହିତ ନିଯୁକ୍ତି ସବୁଠୁ ବଡ଼ ଫୋକସ୍ ରହିଥିଲା କି କରୋନା କାଳରେ ଯେଉଁଭଳି ଭାବରେ ବେକାରୀ ବୃଦ୍ଧି ପାଇଛି କିଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ତ ମୋର ଉପରେ ଯଦି ଆମେ ସରଳ ଭାଷାରେ କହିବା ସାଧାରଣ ଲୋକେ କେତେ ଦୂର ଉପକୃତ ହେବେ ସାଧାରଣ ଲୋକ ବର୍ତ୍ତମାନ ଆପଣ ଦେଖିଲେ ସାଧାରଣ ଲୋକ ଆପଣ ଯଦି ଦେଖିବେ ଏଜୁକେସନ ଆମେ ଗୋଟିଏ ଗୋଟେ ସେକ୍ଟର ଆନାଲିସିସ୍ କରିବା ଯଦି ଏଜୁକେସନ ସେକ୍ଟର ଦେଖିବେ ତାହେଲେ ଏଜୁକେସନ ସେକ୍ଟରରେ ବର୍ତ୍ତମାନ ଯୋଉ ସେ ଏକ ଗୋଟେ ଷ୍ଟଡି ଆସିଥିଲା ପ୍ରଭାକରନ ଷ୍ଟଡି ସେ ପ୍ରଭାକରନ ଷ୍ଟଡି କୁହାଯାଇଥିଲା ଯେ ଆମର ଯୋଉ ଅନଲାଇନ୍ ଶିକ୍ଷା ଦିଆଯାଉଛି ତେଣୁ ଆମର ଯୋଉ ଆପଣ ଆମର ଓଡ଼ିଶାରେ କୋରାପୁଟ ଦେଖ ମାଲକାନଗିରି ଦେଖ କଳାହାଣ୍ଡି ଦେଖ ସେଠି ଆମର ଏଇ ଯୋଉ ଅନଲାଇନ୍ ଏଜୁକେସନଟା ପହଞ୍ଚି ପାରୁନି ତେଣୁ ସେଠି ଆଉଟ୍ ଅଫ୍ 100% 20% ଅନଲାଇନ୍ ଏଜୁକେସନ ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଥର କ'ଣ ଏଜୁକେସନ କ'ଣ କଲା ନା ଏଜୁକେସନରେ ସବୁ ସବୁ କ୍ଲାସ ପାଇଁ ଗୋଟିଏ ଗୋଟିଏ ଚ୍ୟାନେଲ ଖୋଲିବ ତେଣୁ କ'ଣ କରାଯିବ 10ଟା କ୍ଲାସ ପାଇଁ 10ଟା ଚ୍ୟାନେଲ ମିନିମମ୍ ତାଠାରୁ ଅଧିକ ଖୋଲିପାରେ ତେଣୁ ଏଜୁକେସନର ଯୋଉ ନିଡ୍ଟା ସେଟା ଫୁଲଫିଲ୍ ହୋଇପାରିବ ହେଲ୍ଥରେ ଯୋଉ ମାନେ ହେଲ୍ଥରେ ସେମାନେ ଯେତିକି ଲାଷ୍ଟ ଟାଇମ୍ ଇନଭେଷ୍ଟ କରିଥିଲେ ବର୍ତ୍ତମାନ ସେତିକି ଇନଭେଷ୍ଟ କଲେ କିନ୍ତୁ ହେଲ୍ଥରେ ସେମାନେ ଆଉ ଗୋଟେ ସେ କ'ଣ କରୁଛନ୍ତି ସେମାନେ କ'ଣ କରୁଛନ୍ତି ଫରେନ୍ କମ୍ପାନୀ ଇନଭାଇଟ୍ କରୁଛନ୍ତି ସେଟା PPP ମୋଡ଼ ଚାଲିବ ତେଣୁ ଫରେନ୍ କମ୍ପାନୀ ଇନଭେଷ୍ଟ କଲେ ସେମାନେ ଆସିକି ବହୁତ ଇନଭେଷ୍ଟ କରିବେ ତେଣୁ ଆମର ହେଲ୍ଥ ସେକ୍ଟର ବଢିବ କିନ୍ତୁ ଆପଣ ଯୋଉ କହୁଛନ୍ତି ଯୋଉ କମନ୍ ମ୍ୟାନ୍ ପାଇଁ ଆକ୍ଚୁଆଲି କମନ୍ ମ୍ୟାନ୍ ପାଇଁ ଏ ବଜେଟରେ ବେଶୀ ସେମିତି କିଛି ନାହିଁ କାରଣ ଇନକମ୍ ଟ୍ୟାକ୍ସ ସ୍ଲାବରେ ଚେଞ୍ଜ କରାଯାଇନି ଯାହା ଇନକମ୍ ଟ୍ୟାକ୍ସ କରାଯାଇଛି କର୍ପୋରେଟ ସେକ୍ଟର ପାଇଁ କରାଯାଇଛି ତେଣୁ କମନ୍ ଦ ମିଡିଲ ଆଉ କମନ୍ ମ୍ୟାନ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର କହିବା କଥା କି ସେମାନେ ଇନକମ୍ ଟ୍ୟାକ୍ସ ଏଇଥିପାଇଁ ମାନେ କୌଣସି ପ୍ରକାର ପରିବର୍ତ୍ତନ ଆଣିନାହାନ୍ତି କି ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କି କରୋନା କାଳରେ ଲୋକମାନେ ଯେଉଁଭଳି ଭାବରେ ଆର୍ଥିକ କ୍ଷେତ୍ରରେ ଖାସ କରି ଯଦି ଆମେ କହିବା କି ଯେଉଁଭଳି ଭାବରେ ସେମାନଙ୍କ ଉପରେ ମାନେ କରୋନା ମାଡ଼ ହୋଇଛି ଏବଂ ଯେଉଁଭଳି ଭାବରେ ତାଙ୍କର ଆର୍ଥିକ ବ୍ୟବସ୍ଥା ମାନେ ଭୁଶୁଡ଼ି ପଡ଼ିଛି ସେଥିପାଇଁ କୌଣସି ପ୍ରକାର ଏକ୍ସଟ୍ରା ବୋଝ ଦେବା ପାଇଁ ସେମାନେ ଚାହାନ୍ତିନି ସାଧାରଣ ଲୋକଙ୍କ ଉପରେ ସେଇଥିପାଇଁ ଇନକମ୍ ଟ୍ୟାକ୍ସର ସ୍ଲାବକୁ ସେମାନେ କୌଣସି ପ୍ରକାର ପରିବର୍ତ୍ତନ କରିପାରିନାହାନ୍ତି ଏବଂ ଲାଷ୍ଟ 2 ଇୟର ହେଲାଣି ସେମାନେ କରିନାହାନ୍ତି ବୋଲି ଯାହା କହିଛନ୍ତି।